ମାଙ୍କଡ଼ ଓ ଜାମୁକୋଳି। ବୈତରଣୀ ନଦୀ କୂଳରେ ଏକ ଜାମୁକୋଳି ଗଛରେ ଚୁନୁ ମାଙ୍କଡ଼ ରହୁଥାଏ। ଗଛରୁ ଜାମୁକୋଳି ଖାଇ ଏ ଡାଳରୁ ସେ ଡାଳକୁ ଡେଇଁ ମାଙ୍କଡ଼ ବେଶ୍ ଖୁସିରେ ଥାଏ। ହେଲେ ସେ ଆଖପାଖରେ କେହି ନଥିବାରୁ ଚୁନୁ ମାଙ୍କଡ଼ ନିଜକୁ ଖୁବ୍ ଏକୁଟିଆ ଅନୁଭବ କରୁଥାଏ। ଦିନେ ସେଠାକୁ କୁମ୍ଭୀରଟାଏ ଆସିଲା। ଚୁନୁ ମାଙ୍କଡ଼ ଗଛରୁ କିଛି ଜାମୁକୋଳି ତୋଳି କୁମ୍ଭୀର ଆଡ଼କୁ ଫୋପାଡ଼ି ଦେଇ କୁମ୍ଭୀର ସହ ବନ୍ଧୁତା ସ୍ଥାପନ କଲା। ସେହି ଦିନଠାରୁ ମାଙ୍କଡ଼ ଓ କୁମ୍ଭୀର ଖୁବ୍ ସାଙ୍ଗ। ପ୍ରତିଦିନ ମାଙ୍କଡ଼ କିଛି ଜାମୁକୋଳି ତୋଳି କୁମ୍ଭୀରକୁ ଦିଏ, ଆଉ ଦୁଇ ବନ୍ଧୁ ବହୁତ ସମୟ ଧରି ଖୁବ୍ କଥାବାର୍ତ୍ତା କରନ୍ତି। କୁମ୍ଭୀର ନିଜ ଘରକୁ ଫେରିଲା ବେଳେ ମାଙ୍କଡ଼ ତାକୁ କିଛି ଜାମୁକୋଳି ମଧ୍ୟ ଦେଇଥାଏ। କୁମ୍ଭୀର ନିଜ ସ୍ତ୍ରୀ ପାଇଁ ଘରକୁ ନେଇକି ଯାଇଥାଏ। ଦିନେ କୁମ୍ଭୀରର ସ୍ତ୍ରୀ କହିଲା, ଏହି ଜାମୁକୋଳି ଯଦି ଏତେ ମିଠା, ତାହେଲେ ପ୍ରତିଦିନ ଏହି ଜାମୁକୋଳି ଖାଉଥିବା ମାଙ୍କଡ଼ର ହୃଦୟ କେତେ ମିଠା ହୋଇନଥିବ। ସେ ଜିଦ୍ ଧରି ବସିଲା ଯେ ସେ ମାଙ୍କଡ଼ର ହୃଦୟ ଖାଇବ। କିନ୍ତୁ କୁମ୍ଭୀର ତାକୁ ସଫା ସଫା ମନା କରିଦେଲା ଯେ ସେ ମାଙ୍କଡ଼ ସହ ଏମିତି ବିଶ୍ୱାସଘାତକତା କରିପାରିବନି। କୁମ୍ଭୀରର ସ୍ତ୍ରୀ ମାନିବା ପାଇଁ ନାରାଜ। ସେ ଅଭିମାନ କରି ନିଜ ଛୁଆମାନଙ୍କୁ ଧରି ନଦୀ ଭିତରକୁ ଚାଲିଗଲା। ଶେଷରେ ବାଧ୍ୟ ହୋଇ କୁମ୍ଭୀର ହାର ମାନି ନିଜ ସ୍ତ୍ରୀର କଥାରେ ରାଜି ହୋଇଗଲା। ତା ପରଦିନ କୁମ୍ଭୀର ମାଙ୍କଡ଼ ପାଖକୁ ଯାଇକି କହିଲା, ବନ୍ଧୁ, ମୋ ସ୍ତ୍ରୀ ଆଜି ତୁମକୁ ଖାଇବା ପାଇଁ ନିମନ୍ତ୍ରଣ କରିଛନ୍ତି। ତୁମକୁ ଯେମିତି ହେଲେ ଆସିବା ପାଇଁ ପଡ଼ିବ। ମାଙ୍କଡ଼ କୁମ୍ଭୀର କଥାରେ ରାଜି ହୋଇ କୁମ୍ଭୀର ପିଠିରେ ବସି କୁମ୍ଭୀର ସହିତ ଚାଲିଲା। ନଦୀ ମଝିରେ କୁମ୍ଭୀର ଆଉ ନିଜର ମନ କଥାକୁ ଲୁଚାଇ ନପାରି କହିଦେଲା ଯେ, ବନ୍ଧୁ, ତୁମ୍ଭେ ଆଜି ମୋର ସ୍ତ୍ରୀର ଭୋଜନ ହେବ। ମୋ ସ୍ତ୍ରୀ ତୁମର ହୃଦୟ ଖାଇବା ପାଇଁ ଚାହେଁ। ମାଙ୍କଡ଼ କିନ୍ତୁ ଧୈର୍ଯ୍ୟ ହରାଇଲା ନାହିଁ। ସେ ସାହସର ସହିତ କହିଲା ଯେ, ବନ୍ଧୁ, ତୁମେ ଏ କଥା ଯଦି ମୋତେ ଆଗରୁ କହିଥାନ୍ତ, ତାହେଲେ ମୁଁ ମୋ ସହିତ ମୋ ହୃଦୟକୁ ନେଇକି ଆସିଥାନ୍ତି। ଏବେ ଚାଲ ନଦୀ କୂଳକୁ ଯାଇକି ମୋ ହୃଦୟକୁ ନେଇ ଆସିବା। କୁମ୍ଭୀର ଓ ମାଙ୍କଡ଼ ନଦୀ କୂଳକୁ ଫେରିଗଲେ। ମାଙ୍କଡ଼ ଏବେ ଗଛକୁ ଚଢ଼ିଯାଇ କହିଲା, ରେ ମୂର୍ଖ, ହୃଦୟ ଶରୀର ଭିତରେ ଥାଏ, ଗଛ କରଡ଼ରେ ନୁହେଁ। ବିଚରା କୁମ୍ଭୀର କାନମୁଣ୍ଡା ଆଉଁସିକି ଘରକୁ ଫେରିଗଲା। ଏହି ଗପରୁ ଆମେ ଶିଖିଲେ ଯେ କେବେ ବି ବିପଦ ବେଳେ ଧୈର୍ଯ୍ୟ ନ ହରାଇ ସାହସର ସହିତ ମୁକାବିଲା କରିବା ଉଚିତ।